पुणि ଭିଜିଲାନ୍ସ ସେଲରେ ଆଉ ଜଣେ ସରକାରୀ ବାବୁ ଘରୁ ବାହାରୁଛି ପୁଳା ପୁଳା ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଖୋଳ ଅଭିଯୋଗରେ ଓଡ଼ିଶା ପୋଲିସ ହାଉସିଂ ହେଲ୍ପଫର୍ମ କର୍ପୋରେସନ ବ୍ରହ୍ମପୁର ଡିଭିଜନରେ ଡେପୁଟି ଜେନେରାଲ ମ୍ୟାନେଜର ସୁବାଷ ଚନ୍ଦ୍ରଙ୍କ ପଣ୍ଡାଙ୍କ ଘରେ ଚାଲିଛି ରେଡ୍। ସୁବାଷଙ୍କ ଭୁବନେଶ୍ୱର ବ୍ରହ୍ମପୁର ସମେତ ଏକାକଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ସୁବାଷଙ୍କ ଭୁବନେଶ୍ୱର ଆଇଗିଣିଆରେ ରହୁଥିବା ଘର, ମଞ୍ଚେଶ୍ୱରରେ ରହୁଥିବା ଘର, ବ୍ରହ୍ମପୁର ଖାରବେଳ ନଗରରେ ରହୁଥିବା ଭଡ଼ା ଘର ଓ ବ୍ରହ୍ମପୁର ଅଫିସରେ ଚଢ଼ାଉ କରୁଛି ଭିଜିଲାନ୍ସ। ସୁବାଷଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ପୂର୍ବରୁ ହୋଇଥିଲା। ଭିଜିଲାନ୍ସ ଘଟଣାର ତଦନ୍ତ କରି ଆସି ତାଙ୍କ ଘରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପାଞ୍ଚ ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଓ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।